ଫ୍ୟାମିଲି କ୍ଲବରେ ମୁଁ ପୁଣି ଥରେ ସ୍ୱାଗତ କରୁଛି ସୌଭାଗ୍ୟ ଆମର ଏଇ ଜନସଚେତନତା କାର୍ଯ୍ୟକ୍ରମରେ, ଭୋଟର ସଚେତନତା କାର୍ଯ୍ୟକ୍ରମରେ। ଆଜି ବିଭିନ୍ନ ପର୍ଯ୍ୟାୟରେ ପହଞ୍ଚିକି ଆମେ ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର କୋର ଗ୍ରାମ ପଞ୍ଚାୟତରେ, କୋର ଗ୍ରାମରେ। ବିଭିନ୍ନ ଅଞ୍ଚଳରୁ ଆମେ ସର୍ଭେ କରିଛୁ। ବିଭିନ୍ନ ଅଞ୍ଚଳର ଲୋକଙ୍କ ପାଖରୁ ଆମେ ବିଭିନ୍ନ ପ୍ରକାର ମତାମତ ମଧ୍ୟ ପାଇଛୁ ଏବଂ ବହୁତ ପ୍ରଶଂସନୀୟ ମତାମତ ଆମେ ପାଇଛୁ। ଆମକୁ ମଧ୍ୟ, ସଂସ୍ଥାକୁ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି ଲୋକମାନେ ଯେ ଏହି ପ୍ରକାର କାର୍ଯ୍ୟକ୍ରମ ହେବା ଦ୍ୱାରା ସାଧାରଣ ଲୋକଙ୍କ ଉପରେ ଆର ବହୁତ ପ୍ରଭାବ ପଡ଼ୁଛି ଏବଂ ଆଗାମୀ ଦିନରେ ଏଇ ଟାଇପ୍ର କାର୍ଯ୍ୟକ୍ରମ ହେଲେ ପ୍ରାର୍ଥୀ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୁବିଧା ହେବ, କାହିଁକିନା ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିବା ଦ୍ୱାରା ଜନସାଧାରଣ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ଆମେ କେଉଁ ପ୍ରାର୍ଥୀକୁ ଚୟନ କରିବା ଦରକାର ବା କେଉଁ ପ୍ରାର୍ଥୀ ଆମ ପାଇଁ ଉପଯୁକ୍ତ। ତ ଏହି ପରିପ୍ରେକ୍ଷୀରେ ଆମେ କୋର ଗ୍ରାମ ପଞ୍ଚାୟତର କୋର ଗ୍ରାମରେ ଅଛୁ। ଆମ ସହିତ ଅଛନ୍ତି ଆଶାୟୀ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ମମତା କୁମାରୀ ମହାରଣା। ଶ୍ରୀମତୀ ମହାରଣାଙ୍କ ସହିତ ଆମେ ବିଶେଷ କିଛି ଆଲୋଚନା କରିବା, ସେ କାହିଁକି ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥୀ ପାଇଁକା ଆଗ୍ରହୀ ହେଲେ ଆଉ ତାଙ୍କର କ'ଣ ଆଗାମୀ ଦିନ ପାଇଁ ଯୋଜନା ଅଛି। ଯଦି ସେ ମାନେ ସଫଳତା ପାଆନ୍ତି, ତାଙ୍କର ଆଗାମୀ ଦିନ ପାଇଁ ଯୋଜନା କ'ଣ ଅଛି ଆଜ୍ଞା? ମୁଁ ଏଇଥିପାଇଁ ପ୍ରାର୍ଥୀ ହେବାକୁ ଚାହିଁଲି ଯେ ରୁରାଲ୍ ଏରିଆରେ ଲୋକମାନେ ଏତେ ସଚେତନ ନୁହନ୍ତି ଆଉ ସେଥିପାଇଁ ସର୍ବାଙ୍ଗୀନ ଉନ୍ନତି ହେଇପାରୁନି। ମୁଁ ପ୍ରଥମେ ପାଇସାରିଲା ପରେ ଆଗେ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବି, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ବର୍ତ୍ତମାନ ଯେଉଁ କରୋନା ଚାଲିଛି ଏବଂ ତାପରେ ପରେ ଯେଉଁ ଓମିକ୍ରନ୍ ଆସିଲାଣି, ସେଥିପାଇଁ ଲୋକମାନଙ୍କୁ ବାରମ୍ବାର ଗଭର୍ଣ୍ଣମେଣ୍ଟ ସଚେତନ କରିବା ପରେ ବି ମଧ୍ୟ ସେମାନେ ବୁଝିପାରୁନାହାନ୍ତି, ଗାଉଁଲି ଏରିଆରେ ରହିଯାଉଛନ୍ତି। ତେଣୁ ମୁଁ ସେମାନଙ୍କ ଉପରେ ଗୁରୁତ୍ୱ ଦେବି। ସମସ୍ତଙ୍କୁ ଅନୁରୋଧ କରିବି କି ଆଉ ବୁଝେଇବି ଯେ କେମିତି ସେମାନେ ଓମିକ୍ରନ୍ ଆଉ କରୋନା ଠାରୁ ଦୂରରେ ରହିବେ। ସେଥିପାଇଁ ମାସ୍କ ୟୁଜ୍ କରିବେ। Prevention is better than cure. ଆମେ କିଛି ରୋଗ ହେଇକିନା ସେଥିରେ ଯନ୍ତ୍ରଣା ଜର୍ଜରିତ ହେବା ସହିତ ଅନ୍ୟମାନଙ୍କୁ କାହିଁକି ସେଥିରେ ଘାଣ୍ଟି ଚକଟି କଷ୍ଟ ଦେବା ଅପେକ୍ଷା ନିଜେ ସଚେତନ ହେଇଯିବା ଭଲ। ତେଣୁ ତାପରେ ମୁଁ ଶିକ୍ଷା ଉପରେ ଗୁରୁତ୍ୱ ଦେବି, କାରଣ ଶିକ୍ଷା ନଥିବାରୁ ଲୋକମାନେ ଏସବୁ ଉପରେ କିଛି ଜାଣିପାରୁନାହାନ୍ତି। ଯେତେ ବୁଝେଇଲେ ମଧ୍ୟ ସେମାନେ ଖାମଖିଆଲି ମନୋଭାବ ନେଇ ସବୁ ପୀଡ଼ିତ ହେଉଛନ୍ତି ବିଭିନ୍ନ ପ୍ରକାର ଡିଜିଜ୍ରେ। ଆଉ କମ୍ୟୁନିକେସନ୍ ନାହିଁ। ଯେହେତୁ କମ୍ୟୁନିକେସନ୍ ନାହିଁ, ସବୁ ପ୍ରକାର ମିଡ଼ିଆ ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧା ସୁଯୋଗ ଦେଉଛି, ତାହା ବି ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି। ସେଇଥିପାଇଁ ରୁରାଲ୍ ଏରିଆରେ ଲୋକମାନେ ବହୁତ କଷ୍ଟରେ ରହୁଛନ୍ତି ଆଉ କୌଣସି ପ୍ରକାର ଡେଭଲପମେଣ୍ଟ ବି ନାହିଁ। ଖାଲି ଯେତିକି ଆଣୁଛନ୍ତି ସେତିକି ଖାଉଛନ୍ତି, ନହେଲେ ଲୋକମାନଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ଲୋନ୍ ଦେଉଛି, ସେମାନେ ଆଣୁଛନ୍ତି, ତାର ବି ସର୍ଭେ ହେବାର ନାହିଁ। ଯେତିକି କୌଣସି ପ୍ରକାରର ସୁବିଧା ସୁଯୋଗ ଆସିଲେ ମଧ୍ୟ ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଯିଏ ତେଲିଆ ମୁଣ୍ଡରେ ତେଲ ଭଳିଆ, ଯିଏ ବଡ଼ ଲୋକ ତା ଉପରେ ହିଁ ସମସ୍ତେ ସହଯୋଗ କରୁଛନ୍ତି। ତା ପାଖରେ ଆସି କ୍ୟାପିଟାଲ ପହଞ୍ଚି ଯାଉଛି, ସେ ତା ବାଟରେ ପଳାଉଛି। କିନ୍ତୁ ପ୍ରକୃତ ଯେଉଁମାନେ ପାଇବା ଉପଯୁକ୍ତ, ସେଇମାନେ ହିଁ ପୁଣି ଦୁଃଖରେ ସେମିତି କାଳାତିପାତ କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ତାର ଉପରେ ବସିକିନା ସବୁ ନିୟମ କାନୁନ ଗଢ଼ି ଦେଉଛନ୍ତି, କିନ୍ତୁ ସେ କେତେଟା କାର୍ଯ୍ୟକାରୀ ହେଲା ନହେଲା କେହି ବି ଦେଖୁନାହାନ୍ତି। କେବଳ କାଗଜପତ୍ରରେ ହିଁ ଚାଲିଛି। ସେଥିପାଇଁ ମୁଁ ଅଧିକ ଗୁରୁତ୍ୱ ଦେବି ଜନସଚେତନତା, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ। ଶିକ୍ଷା ହେଲେ ଲୋକମାନେ ବୁଝିଗଲେ ସେମାନେ ବିଦ୍ରୋହ କରିବେ, ନହେଲେ ନିଜେ ନିଜେ ଡେଭଲପ୍ କରିବାକୁ ଚାହିଁବେ। ଆଉ ଗୋଟେ ପରିବାରରୁ ହିଁ ଆରମ୍ଭ କରିବାକୁ ସବୁ ଚେଷ୍ଟା କରିବି। ପରିବାରରୁ ଆରମ୍ଭ ହେଲେ ତାପରେ ସାହି, ତାପରେ ଗାଁ, ତାପରେ ରାଜ୍ୟ, ଦେଶ, ଏମିତି ଅଟୋମେଟିକ୍ ଡେଭଲପମେଣ୍ଟ କରି ଚାଲିବ। ତେଣୁ କରୋନା ସମୟରେ ମୁଁ ସମସ୍ତଙ୍କୁ ଏତିକି ମେସେଜ୍ ଦେବି ଯେ ଭଗବାନ ଆସିଲେ କେହି ରକ୍ଷା କରିବେନି କି ଗଭର୍ଣ୍ଣମେଣ୍ଟ ଯେତେ ସୁବିଧା ସୁଯୋଗ ଦେଲେ ବି ଆମ ଜୀବନକୁ ବଞ୍ଚେଇ ପାରିବ ନାହିଁ। ଆମେ ଆମ ଜୀବନକୁ ବଞ୍ଚେଇବାକୁ ହେଲେ ନିଜେ ନିଜେ ସଚେତନ ହେଇ ସବୁ ଟିଭି ଏବଂ ବିଭିନ୍ନ ମିଡ଼ିଆ ମାଧ୍ୟମରେ ଯେଉଁ ସବୁ ପ୍ରଚାରିତ ହେଉଛି, ସେଥିପ୍ରତି ସଜାଗ ରହିବା ଉଚିତ ଆଉ କୁହନ୍ତୁ। ସଜାଗ ରହିବା ଉଚିତ। ଆଉ ବିଶେଷ କରି ଯେଉଁ ଛୋଟ ପିଲାମାନେ ବାହାରେ ଖେଳିବାକୁ ଯାଉଛନ୍ତି, ତାଙ୍କୁ ନିଜର ବାପା ମା ଆଉ ଜେଜେମା ଆଉ ଯେତିକି ସାହି ପଡ଼ିଶା ସମସ୍ତେ ରହୁଛନ୍ତି, ଗାଇଡ଼ କରିବା ଉଚିତ ଯେ ବାହାରକୁ ଯାଅ ନାହିଁ। କାରଣ ଟାଉନରେ ସବୁ ପ୍ରକାର କ୍ଲବ୍ ହେଲା ଆଉ ଘରେ ଘରେ ଲୋକମାନେ ରହିଲେ, କାରଣ କେହି କାହାକୁ ଚିହ୍ନି ନାହାନ୍ତି, ଖୁବ୍ କମ୍ କଲୋନୀ ସିଷ୍ଟମ୍। କିନ୍ତୁ ଗାଁରେ ଯେହେତୁ ପଡ଼ିଶା ହିସାବରେ ସମସ୍ତେ ରହୁଛନ୍ତି, ତେଣୁ ସମସ୍ତେ ସମସ୍ତଙ୍କ ଚିହ୍ନା ପରିଚୟ। ତେଣୁ ଛୋଟ ପିଲାମାନେ ସେମାନେ ବୁଝିପାରୁନାହାନ୍ତି ତାଙ୍କ ଜୀବନଟା କେତେ ବିପଦ ଆଡ଼କୁ ମାଡ଼ି ଯାଉଛି। ସେମାନେ କ'ଣ କରୁଛନ୍ତି? ସମସ୍ତେ ବାହାରେ ଯାଇକିନା ଖେଳୁଛନ୍ତି, କରୁଛନ୍ତି। ତଥାପି ଆମର ଏଇ ପାଖ ନିକଟରେ ଗତ କିଛି ଦିନ ତଳେ ନ୍ୟୁଜ୍ ଶୁଣିଥିଲି, 8-9 ଜଣ ଓମିକ୍ରନ୍ ବାହାରିଛନ୍ତି। ସେଥିପାଇଁ ଆମେ ଦୁଃଖିତ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି କି ପିଲାମାନଙ୍କୁ ଘରେ ରଖନ୍ତୁ, କେହି ବାହାର ପଡ଼ିଆରେ ଖେଳିବାକୁ ଯାଆନ୍ତିନି। ଆଉ ପାଠ ପଢ଼ା ମଧ୍ୟ ଏତେ ଅବହେଳା ହେଉଛି, ଯେଉଁ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଯେ ଅନଲାଇନ୍ କ୍ଲାସ୍। ତ ଏମିତି ବି ଗରିବ ଶ୍ରେଣୀ ମାନେ ଲୋକ ଅଛନ୍ତି, ଯିଏକି ସାମାନ୍ୟ 1500 ଟଙ୍କିଆ ମୋବାଇଲ କିଣିବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ। କିନ୍ତୁ ସେ କ'ଣ କରୁଛନ୍ତି? ଅନଲାଇନ୍ କ୍ଲାସ୍ କରିଦେଲେ। ଯେଉଁମାନଙ୍କର ପଇସା ଅଛି, ସେମାନେ ପାଠ ପଢ଼ିଲେ। ଯେଉଁମାନଙ୍କର ପଇସା ନାହିଁ, ସେମାନେ ତାଙ୍କ ଜୀବନଟା ମାନେ ଅଧାରୁ ହିଁ 4-5ରୁ ଚାଲି ଯାଉଛି। ସେଥିପ୍ରତି ସରକାରଙ୍କୁ ଅନୁରୋଧ କରୁଛି, ସେ ଟିକେ ଗୁରୁତ୍ୱ ଦେବେ ଆଉ ସମସ୍ତଙ୍କ ପାଖରେ କେମିତି ପାଠପଢ଼ା ଠିକ୍ ଭାବରେ ପହଞ୍ଚି ପାରିବ। ଆଉ ଯେଉଁ ପଢ଼ା ହେଉଛି ବି, ତା ଦେହରେ ପିଲାମାନେ ବି ଯେଉଁ ଫ୍ରି ଫାୟାର ଖେଳ ଗୋଟେ ବାହାରିଛି, ତାକୁ ବି ମୁଁ ଏଉଠୁ ବି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ସେ ବିଷୟରେ ଟିକେ ଗୁରୁତ୍ୱ ଦେବେ। ନହେଲେ ପିଲାମାନେ କେବଳ ମୋବାଇଲ ପଢ଼ିବା ନାଁରେ ଯେତିକି ବି କିଣୁଛନ୍ତି ବାପା ମା ମାନେ, ସେ ତାର ସଦୁପଯୋଗ କେହି କରୁନାହାନ୍ତି। କେବଳ ସେଇ ଖେଳରେ ହିଁ ସମୟ ଦେଉଛନ୍ତି, ଯାହାକି ଭବିଷ୍ୟତ ଅନ୍ଧାର। ମାଳିକା ବଚନରେ ଯେଉଁ ଥିଲା, ଆଗେ ସମୟ ଆସିବ ସମସ୍ତେ ମୂର୍ଖ ହେଇଯିବେ, ମୁଁ ଭାବୁଛି ସେଇଆ ବୋଧେ ସତ ହେବାକୁ ଯାଉଛି। କାରଣ ଯେହେତୁ ଆମ ସରକାର ସଚେତନ ନହେଲେ, ସେ କେବଳ କାଗଜପତ୍ରରେ ରୁଲ୍ ରେଗୁଲେସନ୍ ଆପ୍ଲାଏ କରିଦେଲେ, ତାକୁ କେତେ ଏକ୍ଜିକ୍ୟୁଟ୍ କରାଯାଉଛି କି ନାହିଁ, ତାକୁ କେହି ଦେଖିବାର ନାହାନ୍ତି। ଖାଲି କହୁଛନ୍ତି, ଆମେ ଇଲେକ୍ସନ୍ ଲଢ଼ିଲୁ, ଆମକୁ କରିଦିଅ, ଆମେ ସେଇ ସ୍ଥାନରେ ବସିଗଲୁ। କିନ୍ତୁ ସେଇ ପଦବୀ କାହା ପାଇଁ? ସେ ଲୋକମାନଙ୍କର ସେବା ପାଇଁ। ଆଉ ତମେ ଲୋକମାନଙ୍କର ସେବକ ହେଇକିନା ଯଦି ଠିକ୍ ଭାବରେ ସେବା ନ କରିପାରିବା, ତାହେଲେ ଆମେ କାହିଁକି ସେବକ ପଦ ପାଇଁ ଏତେ ଆଗ୍ରହୀ ହେବା? କାହିଁକି ଏତେ ଲୋକମାନଙ୍କ ମନରେ ମିଛା ଆଶା କଳ୍ପନା ଭରି ଦେଇକିନା ସେମାନଙ୍କୁ ଭୁଲ ରାସ୍ତାରେ ଟାଣି ନେବା? ଧନ୍ୟବାଦ। ମ୍ୟାଡ଼ାମଙ୍କର ବହୁତ ସୁଚିନ୍ତିତ ମତାମତ ନିଶ୍ଚିତ ଆମ ପାଇଁ ଗ୍ରହଣୀୟ। ଆଶା କରୁଛୁ ଯେ ଏଇ ମତାମତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ନିର୍ବାଚନ ପରିପ୍ରେକ୍ଷୀରେ ମ୍ୟାଡ଼ାମଙ୍କର ଯେଉଁ ଇଚ୍ଛାଟା ଅଛି ଯେ ତାଙ୍କର ଆଗାମୀ ଦିନରେ ପଞ୍ଚାୟତ ପାଇଁ ଏହି ପ୍ରକାର ଯୋଜନା ସେ ରଖିଛନ୍ତି, ସେ ନିଶ୍ଚିତ ସଫଳ ହେଉ। ଆମେ ଫ୍ୟାମିଲି କ୍ଲବ୍ ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ, ଆମ ସହିତ ସହଯୋଗ କରିଥିବାରୁ, ତାଙ୍କର ମୂଲ୍ୟବାନ ସମୟରୁ ଆମ ସହିତ କିଛି ବାଣ୍ଟିଥିବାରୁ। ଏବଂ ଆମେ ଆଶା କରୁଛୁ, ଏଇ କାର୍ଯ୍ୟକ୍ରମଟିକୁ ଆପଣ ନିଜେ ଥରେ ଦେଖିକି ଆପଣ ନିଜ ଭିତରେ ନ ରଖିକିରି ଏହାକୁ ତୁରନ୍ତ ଖୁବ୍ ଶୀଘ୍ର ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ଦରକାର। ଆପଣଙ୍କ ନିକଟସ୍ଥ ଯେଉଁମାନେ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ନିକଟସ୍ଥ ନିକଟ ଆପଣଙ୍କ ପଞ୍ଚାୟତର ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିବା ଦ୍ୱାରା ସାଧାରଣ ଲୋକ ମଧ୍ୟ ତାଙ୍କୁ ଦେଖିବା ପାଇଁ, ତାଙ୍କର ମେସେଜ୍ ପାଇବା ପାଇଁ ସକ୍ଷମ ହେବ ଏବଂ ତାଙ୍କୁ ସେ ଚିହ୍ନି ମଧ୍ୟ ପାରିବ। ଫ୍ୟାମିଲି କ୍ଲବ୍ ତରଫରୁ ମୁଁ ପୁଣି ଥରେ ଆପଣଙ୍କୁ ଏଇ କାର୍ଯ୍ୟକ୍ରମରେ ମାନେ ସପୋର୍ଟ କରୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର କ୍ଲବ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଆମର ଚ୍ୟାନେଲକୁ ନିଶ୍ଚିତ ଭିଜିଟ୍ କରନ୍ତୁ ଏବଂ ଏହାକୁ ସାଧାରଣ ଲୋକଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ଆମର ଭିତରେ ଥିବା ଆମର ଉଦ୍ଦେଶ୍ୟ, ପ୍ରାର୍ଥୀର ଉଦ୍ଦେଶ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ। ଏହା ହିଁ ହେଉଛି ଫ୍ୟାମିଲି କ୍ଲବ୍ର ଉଦ୍ଦେଶ୍ୟ। ଏହି ସର୍ଭେରେ ସହଯୋଗ କରିଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।